ଭାରତ ଓ ବାଂଲାଦେଶ ମଧ୍ୟରେ ମୈତ୍ରୀ ସେତୁର ଉଦ୍ଘାଟନ। ଦୁଇ ଦେଶର ବନ୍ଧୁତାକୁ ଅଧିକ ସୁଦୃଢ଼ କରିବ ଏହି ସେତୁ। ତ୍ରିପୁରାର ଅନେକ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ତ୍ରିପୁରାରେ ଡବଲ ଇଞ୍ଜିନ୍ ସରକାରର ସଫଳତା, ବ୍ୟବସାୟ ଓ ଟୁରିଜିମ୍ ସେକ୍ଟରର ଉନ୍ନତି। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦିନ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ମୈତ୍ରୀ ସେତୁର ଉଦ୍ଘାଟନ କରିଛନ୍ତି। ଏହି ସେତୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ଫେନି ନଦୀ ଉପରେ ନିର୍ମିତ ହୋଇଛି। ସେତୁ ନିର୍ମାଣ ଯୋଗୁଁ ତ୍ରିପୁରାର ଦକ୍ଷିଣ ଭାଗରୁ ବାଂଲାଦେଶର ଚିତ୍ରକୋଣ୍ଡା ପହଞ୍ଚିବା ସହଜ ହେବ। ଏହା ସାମଗ୍ରୀ ଏବଂ ଯାତ୍ରୀଙ୍କ ଯାତାୟତ ସହଜ କରିବ। ଏହା ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଉତ୍ପାଦକୁ ଏକ ନୂତନ ବଜାର ଯୋଗାଇ ପାରିବ। ଜାତୀୟ ରାଜପଥ ଏବଂ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡ୍ ଦ୍ୱାରା 133 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଛି, ଯାହାର ଲମ୍ବ ରହିଛି 1.9 କିଲୋମିଟର। ଏହା ଭାରତର ଦକ୍ଷିଣ ତ୍ରିପୁରାର ସବ୍ରୁମ୍କୁ ବାଂଲାଦେଶର ରାମଗଡ଼ ସହିତ ସଂଯୋଗ କରିବ। ସବ୍ରୁମ୍ ଆଉ ରାମଗଡ଼ କେ ବିଚ୍ ସେତୁ ସେ ହମାରି ମୈତ୍ରୀ ଭି ମଜବୁତ ହୁଇ ହେ ଔର ଭାରତ ବାଂଲାଦେଶ କି ସମୃଦ୍ଧି କା କନେକ୍ସନ ଭି ଜୁଡ଼ ଗୟା ହେ। ବିତେ କୁଛ ବର୍ଷୋଁ ମେ ଭାରତ ବାଂଲାଦେଶ କେ ବିଚ୍ ଲ୍ୟାଣ୍ଡ ରେଲ ଔର ବର୍ଡର କନେକ୍ଟିଭିଟି କେ ଲିଏ ଯୋ ସମଝୌତେ ଜମିନ ପର ଉତରେ ହେ ଇସ ସେତୁ ସେ ବୋ ଔର ମଜବୁତ ହୁଏ ହେ। इससे त्रिपुरा के साथ साथ दक्षिणी असम, मिजोरम, मणिपुर की बांग्लादेश और साउथ ईस्ट एशिया के दूसरे देशों से कनेक्टिविटी सशक्त होगी। भारत में ही नहीं बांग्लादेश में भी इस सेतु से कनेक्टिविटी बेहतर होगी और इकोनॉमिक अपॉर्चुनिटी बढ़ेगी। କେବଳ ବ୍ୟବସାୟ ନୁହେଁ, ଏହି ସେତୁର ନିର୍ମାଣ ସହିତ ଟୁରିଜିମ୍ ସେକ୍ଟରରେ ମଧ୍ୟ ଅଭିବୃଦ୍ଧି ଘଟିବ। ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି ତ୍ରିପୁରାରେ ଅନେକ ଭିତ୍ତିଭୂମି ସମ୍ବନ୍ଧୀୟ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି। ସବ୍ରୁମ୍ରେ ଇଣ୍ଟିଗ୍ରେଟେଡ୍ ଚେକ୍ପୋଷ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ବ୍ୟତୀତ ସେ ଅଗରତାଲା ସ୍ମାର୍ଟ ସିଟି ମିଶନ ଅଧୀନରେ ନିର୍ମିତ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଉଦ୍ଘାଟନ କରିଛନ୍ତି। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ତ୍ରିପୁରା 30 ବର୍ଷର ପୁରୁଣା ସରକାର ଏବଂ ଡବଲ ଇଞ୍ଜିନ୍ର 3 ବର୍ଷର ସରକାରରେ ସ୍ପଷ୍ଟ ପରିବର୍ତ୍ତନ ଅନୁଭବ କରୁଛି। ଯେଉଁଠାରେ ଆୟୋଗ ଏବଂ ଦୁର୍ନୀତି ବିନା କାମ କରିବା କଷ୍ଟସାଧ୍ୟ ଥିଲା, ଆଜି ସରକାରୀ ସୁବିଧା ସିଧାସଳଖ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚୁଛି। ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନାହିଁ, ସେହି ଅଞ୍ଚଳରେ ଗରିବ, କୃଷକ ଏବଂ ମହିଳାମାନଙ୍କ ପାଇଁ କରାଯାଉଥିବା ଯୋଜନା ପହଞ୍ଚି ପାରୁନାହିଁ। ଏହି ପରିପ୍ରେକ୍ଷୀରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦୀର୍ଘ ବର୍ଷ ଧରି ବାମପନ୍ଥୀର ବିକ୍ଷୋଭ ପ୍ରଦର୍ଶନ ସଂସ୍କୃତିରେ ବିଶୃଙ୍ଖଳିତ ଅବସ୍ଥାରେ ରହିଥିବା ତ୍ରିପୁରାରେ ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ପରେ ସବୁ ଦିଗରୁ ଉନ୍ନତ ହୋଇପାରିଛି। ବର୍ତ୍ତମାନ ତ୍ରିପୁରା ଅନ୍ୟାନ୍ୟ ବଡ଼ ରାଜ୍ୟ ପାଇଁ ଏକ ଉଦାହରଣ ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 2017 डबल इंजन लगाने का फैसला किया। एक इंजन त्रिपुरा में, दूसरा इंजन दिल्ली में। और इस डबल इंजन के फैसले के कारण जो परिणाम निकले, जो प्रगति का मार्ग प्रशस्त हुआ, वो आज आपके सामने है। आज त्रिपुरा पुरानी सरकार के 30 साल और डबल इंजन की 3 साल की सरकार में आए बदलाव को स्पष्ट अनुभव कर रहा है। जहां कमीशन और करप्शन के बिना काम होने मुश्किल थे, वहां आज सरकारी लाभ लोगों के बैंक खाते में डायरेक्ट पहुंच रहा है। ब्यूरो रिपोर्ट, अर्गस न्यूज़।